ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ତ କହିଥିଲି ମୁଁ ଆମ ଘରକୁ ଆସିଛି। ସେଥିପାଇଁ ଆଜି ସକାଳୁ ସକାଳୁ ଟିକେ ମନ୍ଦିରକୁ ଆସିଥିଲି ଭାରି ଭ୍ରମଣରେ। ତ ମନ୍ଦିରରେ ଦର୍ଶନ ସାରିଥିଲି, ଚାରିକର ଟିକେ ବୁଲି ଦେଇଥିଲି। ଆମ ରାମ ମନ୍ଦିର କେମିତି ହେଇଛି ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମନ୍ଦିରଟା ଘର ପାଖରେ ଯେହେତୁ, ବାପା ପୁରା ମୋତେ ଅନେଇଛନ୍ତି ଛାତ ଉପରୁ। ଘରକୁ ଯାଇକି ଇଟିଲି ବରା ସହ ତରକାରୀ ଖାଇ ଦେଇଥିଲି। ମଟନ୍ ହେବ ବୋଲି ମୁଁ ଯାଇକି ଏ ସିଝେଇକି ବସେଇ ଦେଇଥିଲି। ରାନ୍ଧିବା ଡ୍ୟୁଟି ଯେହେତୁ ମୋ ବୋଉର ଥିଲା। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ, ମୁଁ ଛାଡ଼ି ପାରିନଥିଲି ସାଙ୍ଗମାନେ। ତାପରେ ମୋ ଭଉଣୀ ଆସିଥିଲା, ତା ସହ ବସିକି ଟିକେ ଦୁଃଖ ସୁଖ ହେଇଥିଲି। ଆଉ ଏପଟେ ରୋଷେଇ ସରିଲା, ବାପା ହରିଆଙ୍କୁ ବୋଉ ପୁରା ଖାଇବାକୁ ଦେଇ ଦେଇଥିଲା। ତାପରେ ମୁଁ ଆମେ ଦୁଇ ଭଉଣୀ ଏକାଠି ହେଇଥିଲୁ ବୋଲି ସାଙ୍ଗ ହେଇ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ସନ୍ଧ୍ୟା ସମୟରେ ଟିକେ ଭାଇ ସାଙ୍ଗରେ ମାର୍କେଟକୁ ଯାଇକି ଟିକେ କିଣାକିଣି କରିଥିଲି, କାହିଁକିନା ମୁଁ ତ ସକାଳୁ ପାଇଲେ ପଳେଇ ଆସିବି ବୋଲି। କିଣାକିଣି ସରିଲା ଆଉ ବିରିୟାନୀ କରିବି ବୋଲି ଆଜି ପ୍ଲାନ୍ କରିଥିଲୁ, ଭେଜ୍ ବିରିୟାନୀ। ସେଥିପାଇଁ ପୁରା ଏଠି ଜୋରସୋରରେ ପ୍ରସ୍ତୁତି ଚାଲିଛି। ବିରିୟାନୀ ହେଇଗଲା ପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା, ଆପଣ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।